ଲଗାଣ ବର୍ଷାରେ ବୁଡ଼ିଲା ଦାଣ୍ଡ, ଘରେ ଘରେ ପଶିଲା ଆଣ୍ଠୁଏ ପାଣି। ବିଜୟ ଦଶମୀରେ ପୂଜା ମଣ୍ଡପ ହେଲା ଖାଁ ଖାଁ। ଫଳରେ ବିଭିନ୍ନ ସ୍ଥାନରେ ଜଡ଼ରେ ପୂରି ରହିଲା ରାସ୍ତାଘାଟ ସହ ମୋହନପଡ଼ାର 26 ନମ୍ବର ଜାତୀୟ ରାଜପଥ, ଯାହା ଯାନବାହନ ଯାତାୟାତ ସମୟରେ ଦେଖାଦେଇଛି ବିଭିନ୍ନ ସମସ୍ୟା। କେବଳ ସେତିକି ନୁହେଁ, ଲକ୍ଷ ଲକ୍ଷ ଟଙ୍କାର ଧାନ ଫସଲ ହେଲା ନଷ୍ଟ। ଏପରି ଘଟଣା ଘଟିଛି କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ଗ୍ରାମରେ, ଯାହା ପାଇଁ ଆଜି ଲୋକ ହନ୍ତସନ୍ତ। କୁହାଯାଏ ବର୍ଷା ହେଲେ ଘରକୁ ପଳାଇ ଆସ, କିନ୍ତୁ ସେହି ଘର ଗୁଡ଼ିକରେ ଯଦି ପଶିବ ପାଣି ତାହେଲେ ଲୋକେ ଯିବେ କୁଆଡ଼େ? ସେହିପରି ଓଡ଼ିଆଙ୍କ ଜୀବନେ ମୁଠେ ପଖାଳ କଂସା, କିନ୍ତୁ ସେ ବି ହେଲା ନଷ୍ଟ। ଏକଥା ଆମେ ଏଥିପାଇଁ କହୁଛୁ କାରଣ ଲଗାଣ ବର୍ଷାରେ ଧାନ ବିଲରେ ପାଣି ପଶି ସେ ବି ହେଲା ନଷ୍ଟ। ଏହାସହ 26 ନମ୍ବର ଜାତୀୟ ରାଜପଥରେ ବଡ଼ ବଡ଼ ଖାଲ ଢିପ ସୃଷ୍ଟି ହୋଇଛି, ଯାହା ପାଇଁ ସେଥିରେ ପାଣି ପଶିବାରୁ ଲୋକେମାନେ ଯାତାୟାତ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।